122 ବର୍ଷର ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ଡିସେମ୍ବର। ଭାରତରେ ଅନୁଭୂତ ହେଲା ଗତ 122 ବର୍ଷର ସର୍ବାଧିକ ଡିସେମ୍ବର ମାସର ହାରାହାରି ତାପମାତ୍ରା। ଚଳିତ ବର୍ଷ ହାରାହାରି ତାପମାତ୍ରା ଦେଶରେ 21.49 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଦେଶରେ ଡିସେମ୍ବର ମାସର ସ୍ୱାଭାବିକ ହାରାହାରି ତାପମାତ୍ରା 20.49 ଡିଗ୍ରୀ ରହିଛି, ଯାହାକି 122 ବର୍ଷର ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 2008 ଏବଂ 2017 ପ୍ରଥମ ଦ୍ୱିତୀୟ ଭାବରେ ସର୍ବାଧିକ ହାରାହାରି ତାପମାତ୍ରା ରେକର୍ଡ ହୋଇଥିଲା। IMD ଡାଟା ଅନୁସାରେ ଗତ ଡିସେମ୍ବରରେ ହାରାହାରି ତାପମାତ୍ରା 21.49 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି 2008 ଡିସେମ୍ବରରେ ଏହା 21.46 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଶୀତଲହରୀ ଜାରି ରହିଛି। ପାରଦ 4 ଡିଗ୍ରୀ ସେଲସିୟସ୍ ତଳେ ରହିଥିବା ବେଳେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷର ସବୁଠୁ କମ୍। ଏହା ଭିତରେ ପାଣିପାଗ ବିଭାଗ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛି। 2022 ମସିହାର ଡିସେମ୍ବର ମାସ 122 ବର୍ଷର ରେକର୍ଡ ଭାଙ୍ଗି ସବୁଠୁ ଗରମ ଡିସେମ୍ବର ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। 1901 ମସିହା ପରେ ପ୍ରଥମ ଥର ପାଇଁ ଗତ ଡିସେମ୍ବରରେ ଭାରତ ସବୁଠୁ ଉତ୍ତପ୍ତ ମାସ ଭାବେ ରେକର୍ଡ ହୋଇଛି। ମଧ୍ୟ ଭାରତରେ ମଧ୍ୟ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ତାପମାତ୍ରା ଅଧିକ ରହିଥିଲା। ମହାରାଷ୍ଟ୍ର କଥା ଦେଖିଲେ ଗତ ଡିସେମ୍ବର ଯେପରି ଥଣ୍ଡା ପଡ଼ିବା କଥା ତାହା ହୋଇନଥିଲା, କିନ୍ତୁ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ତଳକୁ ଖସିନଥିଲା। ଚଳିତ ଥର ବହୁ ଡେରିରେ ଶୀତଲହରୀ ଆସିଥିଲା। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ୍।